ନମସ୍କାର, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଜାଣିବା ଗୋଟିଏ ସୁନ୍ଦର ଗପଟିଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଥରେ ବାଘକୁ କିଏ କହିଲା ଯେ ତା'ର ପାଟି ବହୁତ ଗନ୍ଧ ହେଉଛି। ବାଘ ଏଥିରେ ବହୁତ ରାଗିଗଲା। ତାପରେ ସେ ବାଘ ମେଣ୍ଢାକୁ ଡାକି ପଚାରିଲା, "ଆଚ୍ଛା, ତୁ କହିଲୁ, ପାଟି ମୋର କ'ଣ ସତରେ ଗନ୍ଧ ହେଉଛି?" ମେଣ୍ଢା ଭାବିଲା, ବାଘ ବୋଧେ ପ୍ରକୃତରେ ସତ କଥା ହିଁ ଜାଣିବାକୁ ଚାହୁଁଛି। ତେଣୁ ସେ ମେଣ୍ଢା ବାଘର ପାଟି ଶୁଙ୍ଘି କରି ସତ କଥା କହିଲା, "ହଁ, ଗନ୍ଧ ହେଉଛି।" ବାଘ ଏଥିରେ ରାଗିଯାଇ ସେ ମେଣ୍ଢାକୁ ମାରିଦେଲା। ତାପରେ ବାଘ ଛେଳିକୁ ଡାକି ପଚାରିଲା। ହେଲେ ଛେଳି ବାଘକୁ ଖୁସି କରିବାକୁ ଯାଇ କହିଲା, "ନା, ଗନ୍ଧ ତ ମୋଟେ ହେଉନାହିଁ। ପ୍ରକୃତରେ ମୁହଁ ଆପଣଙ୍କର ତ ଖାଲି ବାସୁଛି।" କିନ୍ତୁ ବାଘ ଠିକ୍ କଥା ଜାଣିପାରିଲା ଯେ ଛେଳି ତାକୁ ଖୁସି କରିବାକୁ ଖୋସାମତି କରୁଛି। ତେଣୁ ସେ ବାଘ ଛେଳିକୁ ମଧ୍ୟ ମାରିଦେଲା। ତାପରେ ସେ ବାଘ ବିଲୁଆକୁ ଡାକି ପଚାରିଲା। ବିଲୁଆ ଦେଖିଲା, ମେଣ୍ଢା ଓ ଛେଳି ତ ମରି ପଡ଼ିଛନ୍ତି। ସେ ଏଥିରେ ବିପଦ ଅଛି ବୋଲି ଜାଣିପାରି କହିଲା, "ମୋତେ ତ ବହୁତ ଥଣ୍ଡା ଧରିଛି, ତେଣୁ ମୋର ନାକ ବନ୍ଦ ହୋଇଯାଇଛି। ଫଳରେ ମୁଁ କିଛି ବି ଜାଣିପାରୁନାହିଁ ଆପଣଙ୍କ ମୁହଁ ଗନ୍ଧ ହେଉଛି କି ନାହିଁ।" ଅର୍ଥାତ୍ ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ସମୟ ଦେଖି ବେଳେବେଳେ ଚୁପ୍ ରହିବାଟା ହିଁ ସବୁଠୁ ଭଲ। ଆପଣମାନଙ୍କୁ ଯଦି ଏହି ଗପଟି ଭଲ ଲାଗିଥାଏ, ତେବେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।